ଆଜି ମାର୍କେଟିଂ କରିବାକୁ ଯାଇଥିଲି ତ ଦେଖିଲି ଗୋଟେ ଦୋକାନ ସାମ୍ନାରେ କିଛି ଲୋକ ବସିକି କଥାବାର୍ତ୍ତା ହେଉଛନ୍ତି ଯେ ସରକାର କଲେ କ'ଣ, ବିଜେଡ଼ି ଥିଲା ଯାହା, ବିଜେପି ଆସିଲେ ବି ସେୟା, ସରକାର କିଛି କରୁନାହାନ୍ତି। ବେକାର ଯୁବକ ଯୁବତୀମାନଙ୍କ ସଂଖ୍ୟା ବଢ଼ି ଚାଲିଛି, ତ ଚାକିରି ବି ମିଳୁନି, ସରକାର କରୁଛନ୍ତି କ'ଣ? ଆରେ ଭାଇ, ସରକାର କରିବେ କ'ଣ? ସରକାର ଅନେକ ସ୍କିମ୍ ଦେଉଛନ୍ତି। ତମେ ପୋଖରୀ କରିକି ମାଛ ଛାଡ଼, ବାୟୋଫ୍ଲୋ କରିକି ମାଛ ଛାଡ଼, ଏମିତି ଅନେକ ଅନେକ ସ୍କିମ୍ ସରକାର ଅଛନ୍ତି। କିନ୍ତୁ ଆମର ଲୋକ କ'ଣ କରନ୍ତି? ସରକାର ଯଦି ପୋଖରୀ ଦେଲେ ଯେ ତାକୁ ପୋଖରୀଟିଏ ଚାଷୀ ପୋଖରୀ କରିକି ମାଛ ଛାଡ଼ିକି ଉନ୍ନତି କରିବ, ଚାଷୀ ଏଠି କ'ଣ କରୁଛି? ପୋଖରୀରେ ମାଛ ଛାଡ଼ିବାର ନାଁ ତ ନାହିଁ, ଯେଉଁଠି ଢିପ ଟାଙ୍ଗେରା ଜାଗା ଟିକେ ଅଛି ତାକୁ କଣ୍ଟ୍ରାକ୍ଟର ମାଧ୍ୟମରେ ସିଏ 2 ପଇସା ପାଇଲା, ଇଏ 2 ପଇସା ପାଇଲା, ସରିଲା। ଏଇଭଳିଆ ଜିନିଷ ସବୁ ଆମର ଚାଲିଛି। ବାୟୋଫ୍ଲୋକ୍ ଟାଙ୍କି କରିବା ପାଇଁ ସରକାର 5-6 ଲକ୍ଷ ଟଙ୍କା ଦେଉଛନ୍ତି। ଚାଷୀ ତାକୁ କ'ଣ କରୁଛି ନା ଫଲ୍ସ ବିଲ୍ କରିକି ସେ ଅଧିକାରୀମାନେ କିଛି ପଇସା ପାଇକି ଫଲ୍ସ ବିଲ୍ କରୁଛନ୍ତି, ଆଉ ଚାଷୀ ବି କିଛି ପଇସା ପାଇକି ସେ ଜିନିଷ ସେଇଭଳିଆ ନଷ୍ଟ ହେଇଯାଉଛି। ତ ଆମେମାନେ ଯଦି ଏଇଭଳିଆ ସବୁ କାମ କରିବା, ଏଠି ସରକାର କରିବେ କ'ଣ? ସରକାର ତ ଚାହୁଁଛନ୍ତି ଯେ ଆମ ଦେଶର ଯୁବକ ଯୁବତୀମାନେ କେମିତି ଆଗକୁ ଭଲ କାମ କରିକି ଦେଶର ବିକାଶ କରନ୍ତୁ, କିନ୍ତୁ ଆମମାନଙ୍କ ମନୋବୃତ୍ତି ଯେ କେମିତି ଆମେ କେଉଁଠୁ 2 ଟଙ୍କା ମାଗେଣା ଖାଇବା, ଏଇସବୁ ଜିନିଷରେ ଆମ ମନୋବୃତ୍ତି। ତ ସରକାର ଏଥିରେ କରିବେ କ'ଣ? ଯେଉଁ ପର୍ଯ୍ୟନ୍ତ ଆମର ନିଜ ଚିନ୍ତାଧାରା ପରିବର୍ତ୍ତନ ନ ହେଇଛି, ସରକାର କିଛି କରିପାରିବେନି। ତେଣୁ ପ୍ରଥମେ ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କରନ୍ତୁ, ତାପରେ ଆପଣ ନିହାତି ସଫଳତା ପାଇବେ, ଚାକିରି ବି ଆବଶ୍ୟକତା ପଡ଼ିବନି। ଜୟ ଜଗନ୍ନାଥ।